ତ ସେ ସବୁବେଳେ ହରଣ କରୁଛନ୍ତି ଆଉ ସବୁବେଳେ ଗୋଟିଏ ଦେହ ଯାଇକିରି ଆଉ ଗୋଟେ ଦେହ ଆସୁଛି। ତତ୍ତ୍ୱକୁ ଯଦି ସେମାନେ ଠିକ୍ ଭାବରେ ବୁଝିବେ, ଆପଣ ନିଜେ ହିଁ କୁହନ୍ତୁ ଜଣେ ବ୍ୟକ୍ତି ସେ 16,000 ଗୋପୀଙ୍କି ରମଣ କରିପାରିବ? ତ ଏ ରାଧାକୃଷ୍ଣଙ୍କର ପ୍ରୀତି ଆପଣ ଫଟୋରେ ଦେଖନ୍ତୁ, ରାଧାଙ୍କ କୋଳରେ କୃଷ୍ଣ ଅଛନ୍ତି ନା କୃଷ୍ଣଙ୍କ କୋଳରେ ରାଧା ଅଛନ୍ତି? ମାଆର କୋଳରେ ପୁଅ ଅଛି। ଭଲ ପାଇବାଟା କ'ଣ କେବଳ ଖାଲି ପତି ପତ୍ନୀର ସମ୍ପର୍କ? ରାଧା ଆଉ କୃଷ୍ଣଙ୍କର ସମ୍ପର୍କ ବା ପ୍ରେମକୁ ମହାପୁର ସମ୍ପର୍କ ସହିତ ତୋଳିବେ? ଏହା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ, ଏହା ସମ୍ପୂର୍ଣ୍ଣ ନୈସର୍ଗିକ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଆମେ ଯେତେବେଳେ କୃଷ୍ଣଙ୍କ କଥା କହୁ ତା ପୂର୍ବରୁ ରାଧାଙ୍କ ନାଁ କାହିଁକି ଆସେ? ଆମେ ଯେତେବେଳେ ରାମଙ୍କ କଥା କହୁ ତା ପୂର୍ବରୁ ସୀତାଙ୍କ କଥା କାହିଁକି ଆସେ? ଆମେ ରାମ ସୀତା କହୁନୁ, ସୀତାରାମ କହୁ, ଆମେ କୃଷ୍ଣ ରାଧା କହୁନୁ, ରାଧାକୃଷ୍ଣ କହୁ, କାହିଁକି ପ୍ରଥମେ ଏମାନଙ୍କ ନାଁ ଆସେ? ଆମେ ଭାରତକୁ ମାତା କହୁ,